ଟ୍ୟୁବ୍ ଚକ୍ରି। ଏଥିପାଇଁ ଦରକାର ଖାଲି ଟୁଥପେଷ୍ଟ ଟ୍ୟୁବ୍, ରିଫିଲ୍, ସେଲୋଟେପ୍ ଏବଂ କଇଁଚି। କଇଁଚି ସାହାଯ୍ୟରେ ଟୁଥପେଷ୍ଟ ଟ୍ୟୁବ୍ର ଠିପି ଆଡ଼ୁ କାଟି ବାହାର କରିଦେବା। ଭିତରଟି ଭଲ କରି ଧୋଇ ସଫା କରିଦେବା। ଏବେ କଇଁଚି ସାହାଯ୍ୟରେ ଟ୍ୟୁବ୍ର ମଝିରେ ଗୋଟିଏ କଣା କରିଦେବା। ଖଣ୍ଡେ ସେଲୋଟେପ୍ ନେଇ ଟ୍ୟୁବ୍ର ଖୋଲା ମୁହଁରେ ଲଗାଇ ଭଲ କରି ବନ୍ଦ କରିଦେବା। ସେଲୋ ଟ୍ୟୁବ୍ର ବଳକା ଅଂଶକୁ କାଟି ବାହାର କରିଦେବା। ଏବେ ଟ୍ୟୁବ୍ର ଗୋଟିଏ ମୁଣ୍ଡରେ ଛୋଟିଆ କଣାଟେ କରିବା। ଠିକ୍ କୋଣିଆ ଆରପଟରେ ଆଉ ଗୋଟିଏ କଣା କରିବା। ଏଇ କଣା ଦୁଇଟି ଫୁଙ୍କିଲା ବେଳେ ପବନ ବାହାରିବା ପାଇଁ ଖୋଲା ରହିବ। ଗୋଟିଏ ରିଫିଲ୍ରେ ଉପର ଆଡ଼ୁ କିଛି ଛାଡ଼ି ଗୋଟିଏ ଭି ଭଳି ଘାଇ କାଟିଦେବା। ଏହା ଆମର ଫୁଙ୍କିବା ନଳୀ ହେବ। ଏବେ ଫୁଙ୍କିବା ନଳୀଟିକୁ ଟ୍ୟୁବ୍ର କଣା ପାଖରେ ରଖି ଗୋଟିଏ ମୁଣ୍ଡରେ ଆଙ୍ଗୁଠିରେ ଚାପି ଦେଇ ନଳୀର ଆରପଟେ ଜୋରରେ ଫୁଙ୍କିଲେ ଟ୍ୟୁବ୍ଟି ଜୋର ଜୋର ଘୂରିବ। ଏହା ଆମର ଟୁଥପେଷ୍ଟର ଚକ୍ରି ହୋଇଗଲା।